ବୋହୂ। ହଁ ବୋଉ। ଆଜି ମୋ ଝିଅ ଲକ୍ଷ୍ମୀ ଆସୁଛି, ତା ମନ ପସନ୍ଦରେ ଚିକେନ ଆଉ ଅରୁଆ ଭାତ ରାନ୍ଧିଦବୁ। ଦିଦି ଆଉ ଥରେ ଆସୁଛନ୍ତି? ପୂର୍ବ ସପ୍ତାହରେ ତ ଆସିଥିଲେ। ଇଏ କଣ କହୁଛୁ ତୁ? ତୋ ମୁଣ୍ଡ ଠିକ ଅଛି ନା? ହଁ ତ, ଆଉ କଣ କହିବି? ଆସି ଯାଉଛନ୍ତି ମୁହଁ ଉଠେଇ। ଏବେ ତ ତାଙ୍କର ବାହାଘର ହେଇଯାଇଛି। ଏଇଟା ତାଙ୍କ ଘର ନୁହଁ, ଏଇଟା ହଉଛି ମୋ ଘର। ଖବରଦାର, ଆଉ କେବେ ଏମିତି କହିଛୁ ତ, ଏ ଘର ପ୍ରଥମ ଅଧିକାର ମୋ ଝିଅର ଥିଲା ଆଉ ତାର ହିଁ ରହିବ। ବୋଉ, ଯେତେବେଳେ ପିଇସି ଆସୁଛନ୍ତି ସେତେବେଳେ ତମର କଣ ହେଇଯାଉଛି? ତମେ କାହିଁକି ଏତେ ବଡ ମୁହଁ କରିଦଉଛ? ବି ଭାବିବା ଦରକାର, ତମ ପୂର୍ବରୁ ପ୍ରଥମେ ଏ ଘର ହଉଛି ତାଙ୍କର। ହଁ ବୋହୂ। ତ କଣ ହେଇଗଲା? ତାଙ୍କ ମା ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ତାଙ୍କର ବି ମନ ହଉଥିବ ନା ଏ ଘରକୁ ଆସିବା ପାଇଁ, ତାଙ୍କ ଭାଇଙ୍କ ସହିତ କଥା ହବା ପାଇଁ। ଆଜି ଦିଦି ଆସୁଛନ୍ତି ବୋଲି ମୁଁ ପୂର୍ବରୁ ତାଙ୍କ ମନ ପସନ୍ଦର ଅରୁଆ ଭାତ ଓ ଚିକେନ ରାନ୍ଧିକି ରଖିଛି। ତୁ ଠିକ କହିଛୁ ବୋହୂ। ସମ୍ପର୍କର ଫାଟ ସୃଷ୍ଟି ହେଲେ ବୁଝାମଣା ହେଇଯିବା କଥା। ମୁଁ ଏବେ ଯାଉଛି, ମୋ ନଣନ୍ଦକୁ ଫୋନ କରିକି ଡାକିବି ଆଉ ଏଇ ଖୁସିରେ ତାଙ୍କ ଜନ୍ମଦିନଟା ଆମରି ଘରେ ହିଁ ପାଳନ କରିବା।